ସେ ଯଦି ଭାରତ ଯାକ ଲୋକଙ୍କୁ ମାଗଣା ଖାଇବାକୁ ଦିଅନ୍ତି, ମଟନ୍, ଚିକେନ୍, ଫିସ୍, ଚୁଙ୍ଗୁଡ଼ି, ଛେନା, ଅଣ୍ଡା, ଆଉ ନୁହଁ ସେ। ନରେନ୍ଦ୍ର ମୋଦି ଅଲରେଡ଼ି ଗନ୍। କ'ଣ ପାଇଁ ଗନ୍? କେବଳ ଦରଦାମ ପାଇଁ ସେ ଗଲେ। ଯେଉଁ ଅନୁସାରେ ଏଇନା ପରିବା ରେଟ୍ ବଢ଼ିଛି, ଡାଲି, ଚାଉଳ, ଚିନି, ଘିଅ, ତେଲ, ସେଇ ସକାଶେ ସେ ଗନ୍। ଆଉ ତ ଅନ୍ୟାନ୍ୟ ଜିନିଷ, ଡ୍ରେସ୍ଠୁ ଆରମ୍ଭ କରି ଘରକଣା ଜିନିଷଟା ବି ଭୟଙ୍କର ରେଟ୍। ଦ୍ୱିତୀୟ, ସେ ଯେଉଁ ଆଟାକଟା କରିଦେଲା ନେହେରୁ ପରିବାର ଉପରେ, ଏଡ଼େ ବଡ଼ ଭାରତବର୍ଷ ସ୍ୱାଧୀନତା ପାଇଁ ମହାତ୍ମା ଗାନ୍ଧୀଙ୍କ ତଳ ଲୋକ ହେଉଛନ୍ତି ଜବାହରଲାଲ ନେହେରୁ, ତା ଷ୍ଟାମ୍ପ ପେପରଟା ୱିଡ୍ର କରିଦେଲ। ଦ୍ୱିତୀୟ, ଯଦି ନାରୀ ନେତ୍ରୀ ହିସାବରେ ଦେଖିବା, ବିଶ୍ୱରେ ନାଁ କରିଛନ୍ତି ଇନ୍ଦିରା ଗାନ୍ଧୀ, ଯେ ପାକିସ୍ତାନକୁ ବିଭାଗ କରି ବଙ୍ଗଳାଦେଶ କରିଦେଲେ, ତା ଷ୍ଟାମ୍ପ ପେପର ୱିଡ୍ର କରିଦେଲ। ତୃତୀୟ ହେଉଛନ୍ତି ରାଜୀବ ଜି। ଆଜି ଯଦି ମୋବାଇଲ ଧରି ବୁଲୁଛନ୍ତି ସମସ୍ତେ, ଇଲେକ୍ଟ୍ରୋନିକ୍ ଡେଭଲପ୍ କରିଛି ରାଜୀବ ଗାନ୍ଧୀ, ତା ଖେଳରତ୍ନ ୱିଡ୍ର କରିଦେଲ। ସୋନିଆ ଗାନ୍ଧୀ ଗୋଟେ ନେହେରୁର ବୋହୂ, ଇନ୍ଦିରା ଗାନ୍ଧୀଙ୍କ ବୋହୂ, ଗୋଟେ ଏଡ଼େ ବଡ଼ ରୋଗ ଧରି ସେ ବୁଲୁଛନ୍ତି, ଯେ ଏଡ଼େ ବଡ଼ ଦଳକୁ ବଞ୍ଚେଇଛନ୍ତି, ତାକୁ ତମେ ଇଡି ଜରିଆରେ ଆକ୍ରାନ୍ତ କଲ। ତାଙ୍କ ପୁଅ ରାହୁଲ ଗାନ୍ଧୀ 82 ଘଣ୍ଟା ଇଡି ଜରିଆରେ, ତାଙ୍କ ଉପରେ ସଂସଦ ପଦ ରଫ, ଫେର ଇଲେକ୍ସନ୍ ଲଢ଼ିପାରିବ। ଯାହା ହଉ, ମାନ୍ୟବର ସୁପ୍ରିମକୋର୍ଟକୁ ମାନିବାକୁ ପଡ଼ିବ। ଗଣତନ୍ତ୍ରକୁ ବଞ୍ଚେଇଲା ସେ, ଭାରତ ବର୍ଷ ପୃଥିବୀ ଦେଖେଇଦେଲା ନା ଗଣତନ୍ତ୍ର ଅଛି, ଇଲେକ୍ଟର ପ୍ରତିନିଧିକି ସମ୍ମାନ ରହିଛି, ଦେଖେଇଦେଲେ। ସେଇଥିପାଇଁ ଯେତେ ଯାହା କଲେ, ଗ୍ୟାସ୍ କମାନ୍ତୁ, ଖାଦ୍ୟ କମାନ୍ତୁ, ମାଗଣା ଖାଇବାକୁ ଦିଅନ୍ତୁ, ମାଗଣା ଶୋଇବାକୁ ଦିଅନ୍ତୁ, ଏସି ଲଗେଇ ଦିଅନ୍ତୁ, ଫ୍ୟାନ୍ ଲଗେଇ ଦିଅନ୍ତୁ, ଆଉ ନୁହଁ। ବିଜେପି ଅଲରେଡ଼ି ଗନ୍।